ଆଜି ସକାଳୁ ସକାଳୁ ଏକ ସଡ଼କ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। କଟକ ଚାନ୍ଦବାଲିର ଯେଉଁ କଟରପଡ଼ା ରାସ୍ତା ଅଛି, କଟରପଡ଼ା ରାସ୍ତାରେ ଯେଉଁ ଘରୋଇ ବସ୍ ରହିଛି, ମନୋରମା ନାମକ ଘରୋଇ ବସ୍ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏବଂ କଟକ ଆଡ଼ୁ ଗୋଟେ ଟ୍ରକ୍ ଆସୁଥିଲା, ରାଜସ୍ଥାନର ଟ୍ରକ୍ ଆସୁଥିଲା, ସିଧାସଳଖ ମୁହାଁମୁହିଁ ଧକ୍କା ହୋଇଥିଲା। ମୁହାଁମୁହିଁ ଧକ୍କା ହେବା ଫଳରେ ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 5 ରୁ 6 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି, କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଟ୍ରକ୍ ଡ୍ରାଇଭର ଯିଏ ଅଛନ୍ତି, ଟ୍ରକ୍ ଡ୍ରାଇଭର ଏବଂ ବସ୍ ଡ୍ରାଇଭରଙ୍କର ମଧ୍ୟ ଯାହା ସୂଚନା ମିଳୁଛି, ଯାହା ସୂଚନା ମିଳୁଛି ଏପର୍ଯ୍ୟନ୍ତ ସୁଦ୍ଧା କନଫର୍ମ ହୋଇନାହାନ୍ତି ପ୍ରଶାସନ ତରଫରୁ କେତେଜଣ କିନ୍ତୁ କେଉଁ କେଉଁ ଲୋକ ମୃତ୍ୟୁବରଣ କରିଛନ୍ତି, କିନ୍ତୁ 3 ଜଣ ହିଁ ମୃତ୍ୟୁବରଣ କରିଛନ୍ତି। ଏବଂ ସିଧାସଳଖ ଆମେ ଆପଣ ଚିତ୍ର ମଧ୍ୟ ଦେଖିଥିବା ଯେଉଁ ଉଦ୍ଧାର ପର୍ଯ୍ୟାୟ ରହିଛି, ଉଦ୍ଧାର ପର୍ଯ୍ୟାୟ ଶେଷ ପର୍ଯ୍ୟାୟ ସରିଛି ଏବଂ ସିଧାସଳଖ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଆଜି 40 ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ ଏବଂ 4 ରୁ 5 ଜଣ ଗୁରୁତର ଅବସ୍ଥାରେ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, 3 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ଆମେ ଆଜି ଉଦ୍ଧାର କାର୍ଯ୍ୟ ହୋଇଥିଲେ ସ୍ଥାନୀୟ ଲୋକେ, ଭାଇ କ'ଣ କହିବା, 7:30 ରେ ଆକ୍ସିଡେଣ୍ଟଟା ହୋଇଛି, ସେମାନେ ବହୁତ ଥିଲା। ଆମର କଟକ ଚାନ୍ଦବାଲୁ ଯାଉଥିଲା, କଟକ ଚାନ୍ଦବାଲୁ ରୋଡ଼ରୁ ମନୋରମା ବସ୍ଟି, ଏଇଟା କଟରପଡ଼ା ନିଶ୍ଚନ କହିଲି, ଶୁକରପଡ଼ା ନିଶ୍ଚନ କହିଲି, ମଝି କଟରପଡ଼ା ଜାଗା ଏଇଟା, ଏଇ ଜାଗାରେ ସେ ଟ୍ରକ୍ଟି ଆସୁଥିଲା କଟକରୁ, ଏଇ ଯାଉଥିଲା ଚାନ୍ଦବାଲିରୁ କଟକ, କୁହୁଡ଼ି ପାଇଁ ଦେଖା ନଯାଇଛି କିମ୍ବା ଆଖି ଲାଗିଯାଇଛି, ଏମିତି କିଛି ଘଟଣାରୁ ଘଟଣାଟା ଦୁର୍ଘଟଣା ହେଇଛି। ଆଉ ବହୁତ ବଡ଼ ହୋଇଥିଲା, ସକାଳ 7:30 ସମୟ 3 ଜଣ ଡେଥ୍ କରିଛନ୍ତି, 40 ଜଣ ଉଦ୍ଧାର କରାଯାଇଛି। ଯିଏ ଅଗ୍ନିଶମ ବିଭାଗର ମୁଖ୍ୟ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍ କେତେ କରାହେଲା, ସାର୍ଙ୍କ ସହିତ କେତୋଟି ଟିମ୍ ଆପଣଙ୍କ ନିଯୁକ୍ତି ହୋଇଥିଲା, କେମିତି କେଉଁ ସାହାଯ୍ୟରେ ଉଦ୍ଧାର କଲେ? ଦେଖନ୍ତୁ, ଆମର ଏଇ ପାଖ ନିଶ୍ଚିନ୍ତ କୋଇଲି ଫାୟାର ଷ୍ଟେସନ ବର୍ତ୍ତମାନ 112 କଲ୍ଟି ରିସିଭ୍ କରିଥିଲେ, ଆସିକି ଦେଖିଲେ ବସ୍ରେ ପାଖାପାଖି 40+ ଲୋକ ଥିଲେ, ଲୋକମାନଙ୍କୁ ଗାଡ଼ିରୁ ଉଦ୍ଧାର କଲେ ଏବଂ କିଛି ସାମାନ୍ୟ ଆହତ ମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ପଠାଇ ଦେଇଥିଲେ। ଆଉ ଟ୍ରକ୍ ଆଉ ବସ୍ ଡ୍ରାଇଭର ଦୁଇ ସହିତ, ବସ୍ ଡ୍ରାଇଭର ପଛପଟେ 2 ଜଣ କ୍ୟାବିନ୍ରେ 2 ଜଣ ଫସି ରହିଥିଲେ, ସେ ମୋତେ ଜଣାଇବାରୁ ମୁଁ ସାଙ୍ଗେ ସାଙ୍ଗେ କଟକ ଆମର ଯେଉଁ ସାଲେପୁର ଫାୟାର ଷ୍ଟେସନ, କଟକ ଫାୟାର ଷ୍ଟେସନ, ଏପଟୁ କେନ୍ଦ୍ରାପଡ଼ା ଫାୟାର ଷ୍ଟେସନ ଷ୍ଟାଫ୍ ବି ଆସିକି ସହଯୋଗ କରିଥିଲୁ। ଟୋଟାଲ 4ଟି ଟିମ୍, ଆମର ହାଇଡ୍ରୋଲିକ୍ କଟିଂ ଗିଅର ଯେଉଁଟା ଆମର ଅଛି ସେଥିରେ କଟିଂ ଯାହା ସିଟ୍ ଗୁଡ଼ା ବାକି ସ୍ପେୟାର ଯେଉଁ ଜାଗା ଗୁଡ଼ା କାଟି ଆମର ଏଇ 4 ଜଣଙ୍କୁ ଯେଉଁ ଟ୍ରାପ୍ ହୋଇଥିଲେ ତାଙ୍କୁ ଉଦ୍ଧାର କରିଥିଲୁ। ଏଠି ଆମର ବସ୍ ଡ୍ରାଇଭର ସମ୍ପୂର୍ଣ୍ଣ ଭଲ ଥିଲେ, ବାକି 3 ଜଣଙ୍କ ସଙ୍କଟାପନ୍ନ ଥିଲେ, ତାଙ୍କୁ ଅକ୍ସିଜେନ୍ ଆଉ କିଛି ସେ ଯେଉଁ ବ୍ଲଡ୍ ସ୍ପଟ୍ରେ ତ କିଛି ସେମିତି ଜଣାପଡ଼ିନି, ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଦେଇକି ତାଙ୍କୁ ଆମ୍ବୁଲାନ୍ସରେ ପଠା ହେଲା, ହସ୍ପିଟାଲ ଯାହା ରିପୋର୍ଟ ଦେବ ତାପରେ ଜଣାପଡ଼ିବ। ଆମର 4 ଗୋଟି ଟିମ୍ ଥିଲା, ନିଶ୍ଚିନ୍ତ କହିଲି ସାଲେପୁର, କଟକ ଆଉ କେନ୍ଦ୍ରାପଡ଼ା ଟିମ୍। ଦେଖୁଥିଲେ ଯେ ଅଗ୍ନିଶମ ବିଭାଗର ମୁଖ୍ୟ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିଥିଲେ। 4ଟି ଟିମ୍ ନିଶ୍ଚିନ୍ତ କୋଇଲି ସାଲେପୁରର ଏବଂ କେନ୍ଦ୍ରାପଡ଼ା ସହଯୋଗରେ ଗ୍ୟାସ୍ କଟର ଏବଂ ଅକ୍ସିଜେନ୍ ସାହାଯ୍ୟରେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ଆପଣମାନେ ସିଧାସଳଖ ଚାଦା ଚିତ୍ର ଦେଖିପାରୁଥିବେ, ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯେହେତୁ ସଙ୍କଟପୂର୍ଣ୍ଣ ଭାବେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ଯାହା ସୂଚନା ମିଳୁଛି ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁବରଣ ହୋଇଛି ଏବଂ ଯାହା ସୂଚନା ବର୍ତ୍ତମାନ ଏବେ ସୁଦ୍ଧା ଆସୁଛି 3 ଜଣରୁ ଉର୍ଦ୍ଧ୍ୱ ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ, କାରଣ ଯେହେତୁ ସଙ୍କଟପୂର୍ଣ୍ଣ ଅବସ୍ଥାରେ ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅପରପଟେ ଆମେ କହିବା 40 ରୁ 45 ଜଣ ମଧ୍ୟ ଆହତ ହୋଇଥିଲେ ଏବଂ 5 ଜଣ ମଧ୍ୟ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଥିଲେ। ଏ ଘଟଣା ଯେଉଁ ଘଟିଛି କଟକ ଚାନ୍ଦବାଲି ରାସ୍ତାର କଟରପଡ଼ା ଛକରେ ସଡ଼କ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ମନୋରମା ନାମକ ଘରୋଇ ବସ୍ ସହିତ ଯେଉଁ 7:30 ରୁ 7:30 ଭିତରେ ଘଟଣା ଘଟିଥିଲା ଏବଂ ସବୁଠାରୁ ବଡ଼ କଥା ହେଲା ମନୋରମା ନାମକ ବସ୍ ଘରୋଇ ବସ୍ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଏବଂ ଯେଉଁ ଟ୍ରକ୍ଟି ଥିଲା ସେ କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିଲା, ଏ ଘଟଣା ଘଟିଥିଲା। ବର୍ତ୍ତମାନ ଯାହା ସୂଚନା ମିଳୁଛି 3 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ 40 ରୁ 45 ଜଣ ମଧ୍ୟ ଆହତ ହୋଇଛନ୍ତି ଏବଂ 5 ଜଣ ଅବସ୍ଥାରେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ଅଶିତ ସାମଲ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।